ନା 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 ମଲ୍ଲିମାଳ କାହାକୁ ଦେବି। କି ନିର୍ମଳ ଗାଁ। ଏତେ ଦିନ ପରେ ଗାଁଟାକୁ ଦେଖିଲି, ଯାହା ହଉ ମନ ଆତ୍ମା ତୃପ୍ତି ହେଇଗଲା। ସୁରଟରେ କିନ୍ତୁ ଏର ସବୁ କିଛି ନାହିଁ। ସୁରଟ ତ ଖାଲି ଏଡ଼େ ଏଡ଼େ ହେ ଉଞ୍ଚାର ଘର, ଆଉ କାହିଁ ଏ ଚାଳ ଘର, କାହିଁ ଆମ୍ବ ଗଛ ନାହିଁ, ଜମା ନାହିଁ, ଶାନ୍ତି ନାହିଁ ଜୀବନ। ଆମର ତ ସବୁ ସୁରଟ ଆଉ ଗାଁରେ କିଛି ନାହିଁ, ଖାଲି ଗଛ ନାଳ ଆମର ସବୁ। ଏଇ ଅଣ୍ଡୁଆରେ ଯଦି ମୁଁ ଗାଁରେ ଦେଖେଇକି ବୁଲିବି ନା, ନିଜେ ତ ଖାଲି ହୁତୁ ହୁତୁ ହେଇକି ଜଳିବ। ଆମର ସବୁ ସୁରଟ, ଆମର ସବୁ ସୁରଟ, ଆମର ସବୁ ସୁରଟ, ସବୁ ସୁରଟ। ବୋଉମା, କିଏ ଆପଣଙ୍କ ଝିଅ ନା କଣ? ଯାହା ହଉ ଆମର ବଢିଆ ସୁନ୍ଦରିଆ ଛୁଆଟା। ଆଉ ମା ତମ ନାଁ କଣ? ମା ତମ ନାଁ କଣ? ଆରେ ୟା ଟିକେ ନା, ଇଏ କିଏ ତମ ବଡ ଝିଅ? ଯାହା ହଉ କୋଉ ମତରେ ମା ପାଠ ପଢୁଛ? ଅଷ୍ଟମ ଗଲ, ଷଷ୍ଠରୁ ଗଲ ନଷ୍ଟ ହେଇ। ଛାଡ ବୋଉମା ଦେଖ ଅଣ୍ଡୁଆଟା 300 ଟଙ୍କା, ଭଲ ଲାଗୁନି ନା? ଆମର ସବୁ ସୁରଟ ବୋଉମା, ସତରେ ଆମର ସବୁ ସୁରଟ। ଏ ବୁଢା ଟିକେ ଗଲୁ ଅଂଶ ଅଛି, ଆଉ ଟିକେ ନାଳୁ ଅଂଶ ଟିକେ ତାର ଅଛି ଆଉ। କିଉଟା ଧଳା ଧୋତି ପିନ୍ଧିକି ଆଉଛି। ମଉସା ନମସ୍କାର। ଶାଢୀ ଦେଲା ଅବୁଝା ଛୁଆ ଶାଢୀ ଦେଲା କସିକି। ଆରେ କାହିଁ ରାଣୀ କାହିଁ ଚନ୍ଦର କାହିଁ ଛେଳି ମୁତ ସାଙ୍ଗରେ ପଇଡ଼ ପାଣି ବେଦ ମୋର ଅସୁଧ କଥା। ଏଡ଼େ ଅବୁଝା ଛୁଆ, ଏ ଗାଁ ଛୁଆକୁ ଆଉ ଜମା ପାରି ହବନି। ଶୁଣ କାହିଁ ବୁଢା ମଣିଷ ଏଠି ସମ୍ମାନ ବୋଲି କିଛି ନାହିଁ, କ'ଣ କରିବା? ଅବୁଝା ଛୁଆ କହିଲା କିଛି ଅଛି। ଆମର ସବୁ ସୁରଟ, ଆମର ସବୁ ଭକ୍ତି ଖାଲି ଝରି ପଡୁଛି। ସବୁ ଆଉ ଏ ଗାଁ ଜମା ରହି ହବନି। ଜହରେ କାନୁଆ ତ ବୋଉ ଡାକୁଛି, ଖାଇବୁ ଯାଉନୁ, ସକାଳୁ କେତେବେଳେ ଆଇଲୁଣୁ? ଆଉ ଏ ଗାଁ ପିଲା ଜମା ପାରି ଆଉ ରହିବିନି। ଆଉ ସୁରଟ ଏବେ ପଳେଇବି, ଆଉ ରହିବିନି, ଆଉ ଜମା ରହିବିନି। ଆମ ସବୁ ସୁରଟ ଅଛି, ସେ ଛୁଆ ଆମକୁ ମାରିଦେବେ। ବୁଢା ନା, ତୋ ବାପାକୁ ଯା ଡାକିବୁ। ବୁଢା ଯା, ତୋ ବାପା ତ ମଉସ ବୁଢା, ବୁଢା ଯା।